ଏଇ କ'ଣ ହେଇଛି କିରେ? ନାଇଁ ଯଦି କଥା କ'ଣ କି ଟଙ୍କା କିଛି ଦରକାର ଥିଲା, ଦେଇଥିଲେ ଟିକେ ଭଲ ହେଇଥାନ୍ତା। ତୁ କ'ଣ ଆମ ଘର ପରିସ୍ଥିତି ବିଷୟରେ କିଛି ଜାଣିନୁ? ବାପା ମୋତେ 10 ଟଙ୍କା ମାଗିଲା ବେଳେ ବାପା ମୋତେ କହୁଛନ୍ତି ବିଲକୁ ଯା, ବିଲକୁ ନ ଯା ଲୁଚିକି ଆସି ଗେମ୍ ଖେଳୁଛି। ହଉ ରହ ମୋ ସାଙ୍ଗ ରାଜା ଆସୁ, ଦେଖିବା ଦବ ସେ ପଇସା, କହିବ କାଳେ ତାକୁ। A few moments later. ଆରେ ଏଇବା ରାଜା ଆସିଲାଣି। କ'ଣ ହେଇଛି କିରେ? ନା ଭାଇ ଟଙ୍କା କିଛି ଦରକାର ଥିଲା ରେ। ତୋର ଟଙ୍କା ଦରକାର ଥିଲା? ହଁ। ତୋର ଟଙ୍କା ଦରକାର ମୋତେ ମାଗୁନୁ କାହିଁକି? ଆରେ ତୋର ମୋର ସମ୍ପର୍କ ଏଇଆ? ଆରେ ତୋର ମୋର ଭିତରେ ସମ୍ପର୍କ ଭିତରେ ଟଙ୍କାଟା ବଡ଼ କଥା ନୁହଁ, ସମ୍ପର୍କଟା ବଡ଼ କଥା। କେତେ ଟଙ୍କା ଦରକାର କହ, କେତେ ଟଙ୍କା ଏବେ ଦେବି? ବେଶୀ ନୁହଁ 200 ହେଲେ ଚଳିବ। 200 ଟଙ୍କା ତ ଏବେ ଦଉଛି, ଏପଟରେ ଦଉଛି, ଏପଟେ ଏବେ ଦେବି। କ'ଣ ହେଲା ଭାଇ? ପକେଟ ଫୁଟା।